ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଚରମ୍ପା ଅଞ୍ଚଳରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ରାତ୍ରି ସମୟରେ ଲଟେରାମାନେ ଗୋଟିଏ କଲୋନିର ତିନୋଟି ଘରକୁ ଟାର୍ଗେଟ କରିଛନ୍ତି। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ଟାଉନ ଥାନା ଅଧୀନସ୍ଥ ଚରମ୍ପା ବୈକୁଣ୍ଠ ବିହାର ଅଞ୍ଚଳରୁ ତିନୋଟି ଘରୁ ଲୁଟ୍ ହୋଇଛି। ତେବେ ଲୁଟେରାମାନେ ବିଳମ୍ବିତ ରାତିରେ କଲୋନିର ଅନିମା ମହାନ୍ତି ଘରର ପଛପଟ ଝରକାକୁ ଭାଙ୍ଗି ଲୁଟ୍ କରିବା ସହ ଭଡ଼ା ଘରେ ଥିବା ବିଭୂତି ମଲ୍ଲିକଙ୍କ ଘରେ ପଶି ଗଡ୍ରେଜ ଭାଙ୍ଗି ସୁନା ଅଳଙ୍କାର, ଲାପଟପ୍ ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଲୁଟ୍ କରିଛନ୍ତି। ଦୀପାଞ୍ଜଳି ନାୟକ, ଚୋରି ହେଇଛି ଆମେ ତ ଜାଣିନଥିଲୁ ରାତିରୁ ହେଇଛି। ଯାହା ବି ହେଇଛି ପୋଲିସ ବାଲାଙ୍କୁ କଲ୍ କରାହଉଛି, ଏପର୍ଯ୍ୟନ୍ତ ଫୋନ୍ ଆସୁନାହାନ୍ତି। ସେମାନେ 3-4 ଘଣ୍ଟା ହେଲାଣି ଆମେ ମାନେ ପରେଶାନ ହେଇକି ରହିଛୁ। ସବୁ 3-3 ଘରୁ ଯାଇଛି, ତାଙ୍କ ପୋଲିସ ମାନେ ଆମ ଦାୟିତ୍ୱ ଆଉ କ'ଣ ନେଉଛନ୍ତି? କ'ଣ କେମିତି ହେଇଛି? ଝରକା ସବୁ ତାଡ଼ିକି ନେଇଛନ୍ତି, ବାହାର ପଟରୁ କବାଟ ଲକ୍ କରିକି ନେଇଛନ୍ତି। କ'ଣ କ'ଣ ନେଇଛନ୍ତି? ଗୋଟେ ଘରୁ ଲ୍ୟାପଟପ୍ ଯାଇଛି, 27 ଭରି ସୁନା ଯାଇଛି, 6,000 ଟଙ୍କା ଯାଇଛି। ଆଉ ଗୋଟେ ଘରୁ ତାଙ୍କର କ'ଣ ଯାଇଛି ଆମେ ଗେଟ୍ ଖୋଲିନାହୁଁ, ସେ ଭିତରୁ ଲକ୍ କରିକି ଯାଇଛନ୍ତି, ଝରକା ତାଡ଼ିକି ଯାଇଛନ୍ତି। ଆଉ ଗୋଟେ ଘର ଝରକା ତଡ଼ା ହେଇଛି କିନ୍ତୁ କିଛି ନେଇପାରୁନାହାନ୍ତି। ତ ପୋଲିସର ଦାୟିତ୍ୱ କ'ଣ? କ'ଣ ଆମକୁ ସୁରକ୍ଷା ଦେଉଛନ୍ତି ସେମାନେ? ପେଟ୍ରୋଲିଂ ନାହିଁ, କିଛି ନାହିଁ। କ'ଣ ଆମେ କ'ଣ ଖାଲି କ'ଣ ଇଏ କରୁଛୁ ନା କ'ଣ? ଅଭିଯୋଗ କରାହେଇଛି, ଏଫ୍ଆଇଆର୍ ଦିଆହେଇଛି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ପରେ ସେ ଅଞ୍ଚଳର ଜିତେନ୍ଦ୍ର ଶର୍ମାଙ୍କର ସୁନା ଗଣା ଓ ନଗଦ ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଅନ୍ୟ ଗୋଟିଏ ଘରେ ଗ୍ରିଲ୍ ତାଡ଼ି ପଶିବା ପରେ ଲୁଟ୍ ବେଳେ ଘର ଲୋକେ ଉଠି ପାଟି କରିବାରୁ ପ୍ରାୟ 6 ଜଣ ଲୁଟେରା ଦୌଡ଼ି ପଳାଇଥିଲେ। ତେବେ ସ୍ଥାନୀୟ ଲୋକେ ଲୁଟ୍ ପରେ ଟାଉନ୍ ପୋଲିସକୁ ଅଭିଯୋଗ କରିଥିଲେ ମଧ୍ୟ ଟାଉନ୍ ପୋଲିସ ପହଞ୍ଚି ନଥିବାର ଅଭିଯୋଗ ମଧ୍ୟ ହୋଇଛି। ତେବେ ବିଳମ୍ବିତ ରାତିରେ ଘଟଣାସ୍ଥଳରେ ଟାଉନ୍ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।